ରାଜ୍ୟରେ ବଢୁଛି କରୋନା ବିପଦ। 15,000 ପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ କଟକଣା ବି ବଢିଛି। 3 ଦିନ ପାଇଁ ବନ୍ଦ ହେଲା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟର ଓପିଡି। ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସମେତ 2 ଜଣ କର୍ମଚାରୀ ପଜିଟିଭ ପରେ କଟକଣା ଲାଗିଛି। ଆକ୍ରାନ୍ତଙ୍କୁ ରାୟଗଡ଼ା କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ଟ୍ରେସିଂ ଜାରି ରହିଛି। ସବୁଠାରୁ ଚିନ୍ତାଜନକ ହେଉଛି ଉକ୍ତ ଡାକ୍ତର ଜଣକ ଅନେକ ରୋଗୀଙ୍କୁ ଚିକିତ୍ସା କରୁଥିବା ବେଳେ କର୍ମଚାରୀ ମଧ୍ୟ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଉଛି। ତେବେ ଓପିଡି ବନ୍ଦ ବେଳେ ଜରୁରୀକାଳୀନ ପରିସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀକୁ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭଦ୍ରକ ଧାମନଗର ଏନ୍ଏସିକୁ ଆସନ୍ତା 20 ତାରିଖ ଯାଏଁ 3 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ସେହିପରି ବୁର୍ଲାର 4 ନମ୍ବର ୱାର୍ଡର ଗୁରୁଦ୍ୱାର କଲୋନୀ, 7 ନମ୍ବର ୱାର୍ଡର ତେଲୁଗୁ ପଡ଼ାକୁ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ନୂଆପଡ଼ା ଓଏଚ୍ପିସି କଲୋନୀ, ଫ୍ରେଣ୍ଡସ୍ କଲୋନୀ, ବିନାୟକ ହସ୍ପିଟାଲ ଓ ସୌରଭ ବିହାର ବଫର ଜୋନ୍ରେ ରହିଛି। ସବୁ ଦୋକାନ ବଜାର ବନ୍ଦ ରହିବା ସହ ମହାନଗର ନିଗମ ପକ୍ଷରୁ ଏହି ସବୁ ସୁବିଧା ଯୋଗାଇ ଦିଆଯିବ। ଏହି ନିୟମ ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ବଳବତ୍ତର ରହିବ। ସେପଟେ 3 ଦିନ ପାଇଁ ସିଲ୍ ହୋଇଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ତହସିଲ କାର୍ଯ୍ୟାଳୟ। ତହସିଲ ଅଫିସର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ଚିହ୍ନଟ ପରେ ଅଫିସକୁ ବନ୍ଦ କରିଦିଆଯାଇଛି। ଆମର ସବୁ ଚିକିତ୍ସା ପାଇଁ ଏବେ ବି ମେଡିକାଲ ଆମର ସୁରୁ ଅଛି, ବଟ୍ ଯେହେତୁ ଆମର କିଛି ମେଡିକାଲ ଷ୍ଟାଫ୍ ଡାଇରେକ୍ଟ କଣ୍ଟାକ୍ଟରେ ଆସିଯାଇଛନ୍ତି, ତ ଆମେ ପ୍ରିକସନାରି ମେଜର କରିକି ସାନିଟାଇଜେସନ ପାଇଁ ଏଟା ଟିକେ ଅଳ୍ପ ସମୟ ପାଇଁ ବନ୍ଦ ରଖାଯାଉଛି। ବଟ୍ ଯେତେବେଳେ ବି ଆମର ପେସେଣ୍ଟ ରଖାଯାଇଛି, ଆମର ଏମର୍ଜେନ୍ସି ଅଦର ସର୍ଭିସେସ ସେଟା ସୁରୁ ରହିବ। ପାଟନାଗଡ଼ ସହରର 11 ନମ୍ବର ୱାର୍ଡରେ କରୋନା ପଜିଟିଭ ଚିହ୍ନଟ ପରେ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହୀରାସାଗର ପଡ଼ା ଓ କାଡ଼ପଡ଼ା କଣ୍ଟେନ୍ମେଣ୍ଟ ଜୋନ୍ ଭାବରେ ଘୋଷିତ ହେଲା। ଏହାସହ ଏହି 2 ପଡ଼ାକୁ ଲାଗିଥିବା 5 ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସମଗ୍ର ଅଞ୍ଚଳକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯାଇଛି। ସେହିଭଳି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ପୌରପାଳିକାର 16 ୱାର୍ଡରେ 1 ଲେଖାଏଁ ଜ୍ୱର ପରୀକ୍ଷଣ କେନ୍ଦ୍ର ଖୋଲିଲା। ପାରଳାଖେମୁଣ୍ଡି ସହରରେ ଏବେ ସୁଦ୍ଧା 62 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 20 ଅଧିକ ସାହିକୁ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜ୍ୱର ପରୀକ୍ଷଣ କେନ୍ଦ୍ରଗୁଡ଼ିକ ପ୍ରତ୍ୟେକ ଦିନ ସକାଳ 8 ମଧ୍ୟାହ୍ନ 12 ପର୍ଯ୍ୟନ୍ତ ଖୋଲା ରହିବ। ସେଥିରେ ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱଚ୍ଛ ସାଥୀ ଓ ସେହି ୱାର୍ଡର ୱାର୍ଡ ଅଫିସରମାନେ କାର୍ଯ୍ୟ କରୁଛନ୍ତି। ଏହି କେନ୍ଦ୍ରରେ ଅସୁସ୍ଥତା ଅନୁଭବ କରୁଥିବା ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ଏହା ବ୍ୟତୀତ ଆପତ୍କାଳୀନ ପରିସ୍ଥିତିର ମୁକାବିଲା ସକାଶେ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଗଠିତ 4 ଭ୍ରାମ୍ୟମାଣ ରାପିଡ୍ ରେସ୍ପନ୍ସ ଟିମ୍କୁ ନିୟୋଜିତ କରାଯାଇଛି। ଫିବର କ୍ଲିନିକରେ ଆମର ଗୋଟିଏ ଟିମ୍ ରହିବେ, ଜଣେ ଆଶା ଏଏନ୍ଏମ୍ ଏବଂ ସ୍ୱଚ୍ଛ ସାଥୀ ଆମର ସେଠି ରହିବେ, ଏବଂ ତା ପାଇଁ ଗୋଟେ ଡେଡିକେଟେଡ୍ ଫୋନ୍ ନମ୍ବର ମଧ୍ୟ ଦିଆହେଇଛି। ତା ସହିତ 4 ୱାର୍ଡ ପାଇଁ ଗୋଟେ ରାପିଡ୍ ରେସ୍ପନ୍ସ ଟିମ୍ କରାହେଇଛି, ଯେଉଁମାନଙ୍କୁ ଗୋଟେ ଭେହିକିଲ୍ ମଧ୍ୟ ଦିଆହେଇଛି। 4 ରେସ୍ପନ୍ସ ଟିମ୍ ଆମର ରହିବ, RRT ରହିବ, ଆଉ ତା'ର ମଧ୍ୟ ଫୋନ୍ ନମ୍ବର ଆମେ ଦେଇଛୁ। ସେଇଥିରେ ଯଦି କାହାକୁ କିଛି ଦେହ ଖରାପ ଲାଗୁଛି କି କ'ଣ କିଛି ଅସୁବିଧା ଲାଗୁଛି, ଆପଣ ଫୋନ୍ କଲେ ଆମେ ଇମିଡିଏଟ୍ଲି ମଧ୍ୟ ରେସ୍ପଣ୍ଡ କରିବୁ। ରାଜ୍ୟରେ ଗୁରୁବାର 494 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,392 ଛୁଇଁଛି, ଆଉ 3 ଜଣଙ୍କ ମୁଣ୍ଡ ଗଡ଼ାଇଲା ମହାମାରୀ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।